ଯାହା ହଉ ଧନ, ଆମେ ଘର ଛାଡ଼ି ପଳେଇ ଆସିଲେ। ହଁ ଆମେ ଘର ଛାଡ଼ି ପଳେଇ ଆଇଲେ, ଯାହା ହଉ ଭଲ ହେଲା। ଆମ ଘରେ କେହି ରାଜି ନଥିଲେ ତମକୁ ବାହା ହେବାକୁ, ସେଥିପାଇଁ ମୁଁ ଘର ଛାଡ଼ି ପଳେଇ ଆସିଲି। ହଁ ଆମର ବି ସେଇଆ, ରାଜି ନଥିଲେ, ସେଇପାଇଁ ତ ନେଇ ପଳେଇଲି, ନହେଲେ କ'ଣ ପାଇଁ ନେଇ ପଳେଇଲି। ନହେଲେ ଆମର ସେମିତି ଯେମିତି ବାହାଘର ହୁଏ ସେମିତି ବାହାଘର ହେଇଥାନ୍ତା। ଦୌଡ଼ ଦୌଡ଼, ଗୁଣ୍ଡା ମାନେ ଆମ ପଛରେ ପଡ଼ିଛନ୍ତି, ଦୌଡ଼ ଦୌଡ଼। ହଁ ଧନ, ଆମେ ଏବେ କ'ଣ କରିବା? ଗୁଣ୍ଡାମାନେ ତ ପଡ଼ିଛନ୍ତି ପଛରେ, କ'ଣ କରିବା କୁହ ଜଲ୍ଦି ଜଲ୍ଦି। ସେ ତ ବହୁତ ପଛରେ ଅଛନ୍ତି, ଦେଖା ଯାଉନାହାନ୍ତି। ସେ ଆମ ପଛରେ ଗୋଡ଼ଉଛନ୍ତି କି ଆଉ କାହା ପଛରେ ଗୋଡ଼ୁଛନ୍ତି ତମେ ଜାଣିପାରୁଛ? ହଉ ଜଲ୍ଦି ଚାଲ, ଆମେ ତ ପଳେଇ ଆସିଲେ, ଚାଲ ସହରକୁ ପଳେଇ ଚାଲ, ତାପରେ ଗପି ଆସି ଯାହା ପଛରେ ଗୋଡ଼ୁଛନ୍ତି ଗୋଡ଼ାନ୍ତୁ। ଚାଲ ଜଲ୍ଦି ଚାଲ। ଏଇଠି ରହିଯାଉ ଧନ, ମୁଁ ଆଉ ଚାଲିପାରିବିନି, ମୋ ଗୋଡ଼ କ'ଣ ହେଇଗଲାଣି। ହଉ ସେ ତ ଏପର୍ଯ୍ୟନ୍ତ ହେଲେ ଆସିନାହାନ୍ତି, ଦେଖା ଯାଉନାହାନ୍ତି, ସେ ତ ପଳେଇଲେ ବୋଧେ। ହଉ ରହିଯାଉ ଏଇଠି। ମୋ ମନ ହଉଛି ତମକୁ ଦେଖି ଗୋଟେ ଗୀତ ବୋଲିବାକୁ। କୋଉ ଗୀତ ବୋଲୁ ନା ଟିକେ। ଭଲ ବୋଲୁଛ ଆଉ କ'ଣ? ପୁଣି ଟ୍ରେଣ୍ଡିଂ ସଙ୍ଗଟା। ହଁ ମୁଁ ତ ଜାଣିଛି, ସେଥିପାଇଁ ତ ବୋଲିଲି। ତମକୁ ଭଲ ଲାଗିଲା ନା ନାଇଁ ବା? ମୋତେ ବହୁତ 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 ଭଲ ଲାଗିଲା। ଜାଣିପାରୁଛ, ମୋ ଘର ଲୋକ କଥା ମନେ ପଡ଼ିଲାଣି। କ'ଣ ଆସିନା 2 ମିନିଟ୍ ହେଲାଣି ଘରୁ, ତମ ଘର କଥା ମନେ ପଡ଼ିଲା? ଆଉ ଆଉ ବାପା ମାଆ କଥା ଯାହେଲେ ମନେ ପଡ଼ିବ ନା ନାହିଁ ବା, ତମେ ଗୋଟେ ପିଲା। ତମେ ରାଜି କଲନି ଆଉ, ମୁଁ ତ ରାଜି କରୁଥିଲି। ଆମ ଘରେ ଟିକେ ଟିକେ ହେଇଥିଲେ, ବୋଧେ ହେଇଯାଇଥାନ୍ତେ, ମୁଁ ଜାଣିନି। ତମ ଘରେ ରାଜି ହେଲେନି, ସେଥିପାଇଁ ନେଇ ପଳେଇ ଆଇଲି। ଆଉ କ'ଣ କରିବା? ଆଉ ତମେ ବି ନା, ମୁଁ ଭାରି ମନେ ପଡ଼ୁଛି ଘର କଥା। ଆଉ କ'ଣ କରିବା? ଘରକୁ ପଳେଇବା ନା କ'ଣ କରିବା? ଆମେ ଏତେ କଷ୍ଟରେ ଆଇଛେ, ଘରକୁ ପଳେଇବେ? ନାଇଁ ଜମା ଯିବାନି। ତମେ ତ ଦିପଟିଆ କଥା କହୁଛ, ଆଉ ପୁଣି କ'ଣ କରିବା? ହଉ ଚାଲ, ଆଗକୁ କ'ଣ ଅଛି ଦେଖିବା, ଆଉ କ'ଣ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ଭୁଲିବେନି। ହଁ ଆଉ ଗୋଟେ କଥା, ଯଦି ବହୁ ମାତ୍ରାରେ କମେଣ୍ଟ କରିବେ ଆର ପାର୍ଟ 2 ଦେଖିବା ପାଇଁ, ବହୁତ ଶୀଘ୍ର ପାର୍ଟ 2 ଆସିଯିବ। ଯଦି ଆପଣମାନେ ଭଲ ପାଇବା ଦେଉଥିବେ ଆଉ ବହୁତ ମାତ୍ରାରେ କମେଣ୍ଟ କରିବେ।